ହ୍ୟାଲୋ। ହଁ ହ୍ୟାଲୋ। ହଁ କିଏ କହୁଥିଲେ? କେମିତି ଅଛ? ତ ମତେ ଭୁଲିଗଲ? ଆପଣ କିଏ କହୁଥିଲେ? ମୁଁ ତମର ସିଏ କହୁଛି। ମୋର ସିଏ? ହଁ। ମୋର ସିଏ ମାନେ ମୋର କିଏ? ଜାଣିପାରୁନ? ନା ନା। କଣ ଦିନକ ଏଇଟାରେ ମୁଁ କଥାବାର୍ତ୍ତା କଣ ବନ୍ଦ କରିଦେଲି, ତମେ ମତେ ଯାଇ ଚିହ୍ନି ପାରୁନ କି ଜାଣିପାରୁନ? ଆଚ୍ଛା ଆଚ୍ଛା, ତମେ ସିଏ କି? ହଁ ହଁ ମୁଁ ସିଏ। ଓ ଆଚ୍ଛା, ଆଚ୍ଛା ତମେ ଘରୁ କେତେବେଳେ ଆସିବ? ଟିକେ ସ୍କୁଟି ଧରିକି ଆସିଲ, ତମ ଛକ ପାଖରେ ମୁଁ ଠିଆ ହେଇଛି ବା। ଆଚ୍ଛା, ଆକ୍ଚୁଆଲି ମୋର ନା ସ୍କୁଟି ନାହିଁ, ମୋର ଦୁଇ ଚକିଆ ଯାନ ଅଛି, ନେଇକି ଯିବି କି? କଣ ସାଇକେଲ କଥା କହୁଛ କି? ନା ନା, ତମକୁ ସାଇକେଲ ଭଳିଆ ଲାଗୁଛି? ସାଇକେଲର ତଳ ଜିନିଷ ମାନେ ଶଗଡ଼। ଶଗଡ଼? ହଁ, ସେଇଟା ବି ଧରିକି ତ ଯିବି। ଚଲେଇ ଆସେ କି? ସେଇଟା ବି ଚଲେଇ ଆସେ? କାହିଁ ଚଲେଇ ପାରିବିନି? ହଁ ଜଲ୍ଦି ତମର ଟିକେ ପଳେଇ ଆସ। ଦେଖ, ଏବେ କହୁଛ ଜଲ୍ଦି ତମର ସିଏ, ଏବେ ଜାଣିନ ମୁଁ ଶଗଡ଼ ଚଲେଇ ଜାଣିଛି ବୋଲି। ଜଲ୍ଦି ଆସ ଜଲ୍ଦି ଆସ। ଓ ଆଚ୍ଛା ମୁଁ ଆଚ୍ଛା, ତ ତମକୁ ତମ ଏଇ ଘର ଆଗରେ ମୁଁ ଠିଆ ହେଇଛି ବା। ଆରେ ଛତା ଧରିକି ବି ଆସିବ, ବର୍ଷା ହଉଛି ନା। ଆକ୍ଚୁଆଲି ମୋର କଥା କଣ ଯେ ମୋ ଛତାରେ କଣା ହେଇଯାଇଛି, ମୁଁ ସେଥିପାଇଁ ଛତାଟା ଧରିକି ଯାଇପାରିବିନି। ତ ଯଦି ହବ ମୁଁ ଗୋଟେ ପାଲ ମୋ ଶଗଡ଼ରେ ବାନ୍ଧି ଦଉଛି, ଧରିକି ଯିବି ଆଉ। ଆରେ ବର୍ଷା ହେଲେ ସମସ୍ତେ ଛତା କି ରେନିକୋଟ ଧରିକି ଆସନ୍ତି, ତମେ ପାଲ ଧରିକି ଆସୁଛ। ନାଇଁ ନାଇଁ, ପାଲ ଧରିକି ଗଲେ କିଛି ପ୍ରୋବ୍ଲେମ ଅଛି? ସେଟା ତ ବହୁତ ବଡ ନା, ଆମେ ଦୁଇ ଜଣ କଣ ମାନେ ଯେତିକି ତମ ଆଖପାଖରେ ଥିବେ ସମସ୍ତଙ୍କୁ କଭର କରିହବ, ହଁ କି ନାଇଁ? ନାଇଁ ଯେ ନାଇଁ, ମୁଁ ଆଖପାଖ କିଛି ଦରକାର ନାହିଁ, ଗୋଟେ ଛତା ଧରିକି ଆସ। ତମେ ଆଉ ମୁଁ ଯିବା କେବଳ। ଆଚ୍ଛା, ଏ ଆଖପାଖ ଲୋକ ଆସିଲେ କିଛି ପ୍ରୋବ୍ଲେମ ଅଛି? ନାଇଁ କିଛି ଅସୁବିଧା ନାହିଁ। ଭାଇ ଯଦି ତମେ ମତେ ଜାଣିପାରିଲ କି ନାଇଁ ଫାଷ୍ଟ କଥା ମତେ କୁହ। ବାଇ ଦ ୱେ ତମେ କହିଲେ ତ ଜାଣିବି ତମେ କିଏ। ଆରେ ମୁଁ ତମର ସିଏ, ଜାଣିପାରୁନ କି? ସିଏ ମାନେ କିଏ? ସିଏ ର ପୁଣି ଗୋଟେ ନାଁ ଥାଏ ନା, ସିଏ ମାନେ କିଏ? କଣ କଥା, 3-4 ଦିନ କଥା ନ ହେଇଛି ବୋଲି ତମେ ଭୁଲିଗଲ କି ମତେ? ଆଜ୍ଞା, 3-4 ଦିନ କଥା ହେଇନ, ତମେ କିଏ? ତମ ଭଏସରୁ ବି ଲାଗୁନି ମୁଁ ତମକୁ ଜାଣିଛି ବୋଲି କେବେ। ନାଇଁ ତମେ ମତେ ଭୁଲିଗଲ ବୋଧେ। ହୁଏତ ଭୁଲି ଯାଇଥିବି, ନାଁ ଟା କହିଲେ ତ ମନେ ପକେଇଦେବି ନା। ନାଇଁ ନା ମୁଁ କହିବିନି, ତମ ନମ୍ବର ସେଭ୍ ନାହିଁ କି? ନାଇଁ ଆକ୍ଚୁଆଲି ମୋ ନମ୍ବର ଗୁଡା ସବୁ ରିସେଟ ହେଇଯାଇଥିଲା ତ, ଡିଲିଟ୍ ହେଇଯାଇଛି, ସେଥିପାଇଁ ମୁଁ ଜାଣିପାରୁନି ଆକ୍ଚୁଆଲି ତମେ କିଏ ସତରେ କୁହ, ମୁଁ ଜାଣିପାରୁନି। ନାଇଁ ନାଇଁ ମୁଁ ତାହେଲେ କହିବିନି, ମୁଁ ହଉ ଫୋନ ଠିକ ଅଛି ଯଦି ରଖିଦଉଛି। ହଁ ହଁ, ରଖ ରଖ ଫୋନ୍। ଯଦି ଜାଣିପାରୁନ ତାହେଲେ କହିବାକୁ ବି ନାଁ ଟା ଚାହୁଁନ, ତାହେଲେ ମୁଁ କଣ ପାଇଁ ତମକୁ ରଖ ରଖ ରଖ। ଆରେ ମୁଁ ରାମ କହୁଛି ବା, ତମେ ସୀତା, ମୁଁ ରାମ। ମୁଁ ବନବାସ ପାଇଁ ଯାଇପାରିବିନି, ସରି। ଜାଣିପାରୁନ କଣ, ମୋ ନାଁ ହଉଛି ରାମ, ତମେ ହଉଛ ସୀତା। ରାମ ସୀତା, ତମ ନାଁ ବି ଭୁଲି ଯାଇଛ କି? ହଁ ପରା, ମୋ ମୁଣ୍ଡ ଟା ଟିକେ ମାଡ ହେଇଯାଇଥିଲା ତ 2 ଦିନ ତଳେ, ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ମୋ ନାଁ ଟା ବି ଭୁଲି ଯାଇଛି। ନାଇଁ ନାଇଁ ସେମିତି ହବନି। ଆରେ ଭାଇ, ମୋ ମୋ ନାଁ ତ ସୀତା କହିଲି ନା ନୁହଁ, ଏବେ ଏବେ ମୋ ଜାଣିପାରୁନ। ନାଁ ସୀତା ନୁହଁ, ମୋ ନାଁ ସୀତା ନୁହଁ, କି ମୁଁ କୋଉ ରାମକୁ ବି ଜାଣିନି। ଓ ଆଚ୍ଛା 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 ଆଚ୍ଛା। ହଁ ଠିକ ଅଛି, ତ ଆପଣ ଏଇଟା ରଙ୍ଗ ନମ୍ବର ଲଗେଇଛନ୍ତି। ଠିକ ଅଛି। ଠିକ ଅଛି ଠିକ ଅଛି। ହଁ। ତ ଠିକ ତ ନମ୍ବର ମୁଁ ଲଗେଇଛି, ରଙ୍ଗ ନମ୍ବର କେମିତି ଲାଗିଗଲା? ହଉ ମୁଁ ଆଉଥରେ ଡାଏଲ କରୁଛି ଦେଖିବା।